ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଯେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ପ୍ରେମ କରନ୍ତି। ରାଧାଙ୍କର ପ୍ରେମ ଅନାଦି ସମୟ ଧରି ଚାଲି ଆସିଛି ଏବଂ ଏହି ସୁନ୍ଦର ବାଲ୍ୟଲୀଳା ଆମକୁ କେବଳ ଆନନ୍ଦ କରିଥାଏ। ଗୋଟିଏ ଥର ଭଗବାନ ଶ୍ରୀକୃଷ୍ଣ ମାଟି ଖାଇଲେ। ସଖୀମାନେ କହିଲେ କି, "ମାତା, ତୁମ ପୁତ୍ରଟି ମାଟି ଖାଇଛନ୍ତି।" ମାତା କହିଲେ, "କାହ୍ନା, ତୁମେ କ'ଣ ମାଟି ଖାଇଛ?" ଶ୍ରୀକୃଷ୍ଣ କହିଲେ, "ନା ମାତା, ମୁଁ ମାଟି ଖାଇ ନାହିଁ।" ମାତା କହିଲେ, "ମୁଖ ଖୋଲ।" କାହ୍ନା ମୁଖ ଖୋଲି ଯେତେବେଳେ ଏଇ ଛୋଟିଆ ମୁଖରେ ପୁରା ବ୍ରହ୍ମାଣ୍ଡକୁ ଦେଖାଇଥିଲେ, ତେବେ ମାତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏଇ ଲୀଳା କ'ଣ ପାଇଁ? ଏଥିପାଇଁ କି ଭଗବାନଙ୍କ ଉପରେ କାହାର ସନ୍ଦେହ ନ ହେବ, ଭଗବାନଙ୍କର ଭଗବତା ଉପରେ କାହାର ସନ୍ଦେହ ନ ହେବ। ଏହା କି ଭଗବାନ ଯେ ଲହୁଣୀ ଚୋରି କରୁଛନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି, ଯଦି ଭଗବାନ ଲହୁଣୀ ଚୋରି କରିବାର ତାକତ ରଖିଛନ୍ତି, ତେବେ ସେହିପରି ନିଜ ଛୋଟ ମୁଖରେ ପୁରା ବ୍ରହ୍ମାଣ୍ଡ ଦେଖାଇବାର କୌଶଳ ମଧ୍ୟ ରଖିଛନ୍ତି। ସେ ପରମାତ୍ମା ଅଟନ୍ତି, ତେଣୁ ତାଙ୍କ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ଜଣେ ଶିଷ୍ୟ ନିଜ ଗୁରୁଙ୍କୁ ପ୍ରଶ୍ନ କଲେ, "ହେ ଗୁରୁଦେବ, ଏମିତି କେଉଁ ପୁଣ୍ୟ କରିଛନ୍ତି ମାତା ଯଶୋଦା ଏବଂ ନନ୍ଦଲାଲା?" ଗୁରୁ କୁହନ୍ତି, ଯେଉଁ ପରମାତ୍ମାକୁ କେହି ଦେଖିନାହାନ୍ତି, ଆଜି ସେ ଭଗବାନଙ୍କର ମାତା ଯଶୋଦାଙ୍କ କୋଳରେ ବସି କ୍ଷୀରପାନ କରୁଛନ୍ତି। ଭଗବାନ ମାତା ଯଶୋଦାଙ୍କର କ୍ଷୀର କ'ଣ ପାଇଁ ପାନ କରୁଛନ୍ତି? କିଏ ମା ଯଶୋଦା? ବନ୍ଧୁଗଣ, ମାତା ଯଶୋଦା ପୂର୍ବ ଜନ୍ମରେ ଧରା ନାମକ ସ୍ତ୍ରୀ ଅଟନ୍ତି। ଧରା ଜଙ୍ଗଲରେ ଭଗବାନଙ୍କର ନାମ କୀର୍ତ୍ତନ କରି ଘୁରି ବୁଲୁଥିଲେ। ସେ ନିଜର ସମ୍ପୂର୍ଣ୍ଣ ସମୟ ଭଗବାନଙ୍କ ନାମରେ ଲଗାଇଥିଲେ। କୌଣସି ସୁଖ ଚାହିଁନଥିଲେ ସଂସାରର, ତେବେ କୌଣସି ସୁଖ କାମନା ମଧ୍ୟ ରଖିନଥିଲେ। ଜଣେ ବ୍ୟକ୍ତି ଏମିତି ମଧ୍ୟ ଅଛନ୍ତି, ଯିଏ ନିଜର ସୁଖ କାମନା କରନ୍ତି ନାହିଁ, ମାତ୍ର ତାଙ୍କୁ ଏହା ମିଳି ବି ନଥାଏ। ଯେଉଁପରି ଜଣେ ସାଧୁ ସ୍ତ୍ରୀଙ୍କର କାମନା କରିନଥାଏ, ସେଇଭଳି ଜଣେ ବ୍ୟକ୍ତି ଭଗବାନଙ୍କ ପାଖରେ କାନ୍ଦିଲେ ଯେ ତାହାର ବିବାହ ହେଉନାହିଁ। ଏହା ଉଭୟଙ୍କ ପାଖରେ ସ୍ତ୍ରୀ ନାହିଁ, ଉଭୟ ସମାନ ବୟସର ଅଟନ୍ତି, ମାତ୍ର ସାଧୁଙ୍କୁ ଲୋଡ଼ା ନାହିଁ, କିନ୍ତୁ ଆର ଜଣ ବ୍ୟକ୍ତିଙ୍କୁ ଚାହୁଁଛି କି ତାକୁ ମିଳୁନାହିଁ। ଏହାର ମାନେ ବ୍ୟକ୍ତି ଜଣଙ୍କ ମନରେ ଆଶା ଅଛି, କିନ୍ତୁ ତାକୁ ମିଳୁନାହିଁ, କିନ୍ତୁ ସାଧୁ ଜଣଙ୍କ ମନରେ ସ୍ତ୍ରୀର କାମନା ନାହିଁ। ତେଣୁ ଆପଣମାନଙ୍କ ଜୀବନରେ ଯେଉଁ ଜିନିଷର ଅଭାବ ଅଛି, ସେହି ଜାଗାରେ ଭଗବାନଙ୍କର ଭାବ ରଖନ୍ତୁ। ଯାହା ଆପଣଙ୍କୁ ମିଳିନାହିଁ, ତାହା ନ ମିଳିବା ଆପଣଙ୍କ ପାଇଁ ଭଲ ଥିଲା, ତେଣୁ ବିଧାତା ଆପଣଙ୍କୁ ଦେଇନାହାନ୍ତି। ତେଣୁ ଈଶ୍ୱରଙ୍କ ନାମ ଜପ କରନ୍ତୁ ଏବଂ ଈଶ୍ୱରଙ୍କୁ ପୂଜା ଅର୍ଚ୍ଚନାରେ ନିଜର ମନକୁ ଲଗାନ୍ତୁ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।